ପାଟନାଗଡ଼େ ବିଜେଡ଼ିକେ ଟେନସନ୍ ଦେଉଛେ ଭିତରିଆ ଝମେଲା। ସିରିଜ ବିରୋଧ ଲାଗି ଡେଞ୍ଜର ଜୋନ୍ରେ ଅଛନ୍ ପାଟନାଗଡ଼ ବିଧାୟକ ସରୋଜ ମେହେର। ଏତେ ବିରୋଧ ବାଦ ସରୋଜକୁ ଭରସା କରିପାରିବେ ତ ବିଜେଡ଼ି ସୁପ୍ରିମୋ? ପାଟନାଗଡ଼ ବିଜେଡ଼ିର ଟେନସନ୍ ଭିତରିଆ ଝମେଲା। ବିଜେଡ଼ିକେ ଘାଇଲା କରୁଛେ ସିରିଜ ବିରୋଧ। ଡେଞ୍ଜର ଜୋନ୍ରେ ବିଧାୟକ ସରୋଜ ମେହେର ରେଗୁଲାର ଟାଇମ୍ରେ ଡୋଜ୍ ଦେଉଛନ୍ ବଲରାମ ଶିବାନନ୍ଦ ଆରୁ ବିଜେଡ଼ି କର୍ମୀ। ସମ୍ଭଳେଇ ପାରବେ ତ ବିଜେଡ଼ି ସୁପ୍ରିମୋ? ଆଇକାକି 2024 ସାଧାରଣ ନିର୍ବାଚନ, ପାଟନାଗଡ଼ ବିଜେଡ଼ିକେ ଘାଇଲା କରୁଛେ ଦଳର ଭିତରିଆ ଝମେଲା। ଖୁଲମ ଖୁଲ୍ଲା ବିଜେଡ଼ିକେ ବିଦ୍ରୋହ କରିବା ସଙ୍ଗେ ବିଜେଡ଼ି ନେତାଙ୍କର କଥା ନାଇଁ ମାନବାର ଖୋଦ ବିଜେଡ଼ି କର୍ମୀ। ଜୁଲାଇ 17, 2023 ପାଟନାଗଡ଼େ ଭଗବାନ ପରଶୁରାମଙ୍କ ଫଟୋ କାଢ଼ି କରି ବିଜୁ ପଟ୍ଟନାୟକର ମୂର୍ତ୍ତି ଲଗେଇଥିଲେ ବିଜେଡ଼ି ବିଧାୟକ ସରୋଜ ମେହେର। ତାର ବାଦ ନୁ କର୍ମୀ ଜନତାଙ୍କର ମନେ ଅସନ୍ତୋଷର ଜୁଏ ଜଲୁଛି ଯେ ଏବେ ତକ୍ ନାଇଁ ଲିଫା। ଜାନୁଆରୀ 9, 2024 ବଲାଙ୍ଗୀର ସଲଣ୍ଡିନେ ଲଗଭଗ 10,000 କର୍ମୀଙ୍କୁ ନେଇକି ସମାବେଶ କଲେ ଯୁବନେତା ବଲରାମ ବଗର୍ତ୍ତୀ। ବିଜେଡ଼ି ବିଧାୟକକୁ ଖୁଲମଖୁଲା ଚ୍ୟାଲେଞ୍ଜ କଲେ। ତାର 5 ଦିନ ବାଦ ଯୋଗୀ ମୁଣ୍ଡାନେ ଆର୍ଘାଇ କର୍ମୀ ସମ୍ମିଳନୀ କରିକି ବିଧାୟକଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଲେ। ଆଜି ଏଥିରେ ଭିଡ଼ି ହେଇଛୁ ଯେ ଜାଣା ଦରକାର ଆମେ ତାଣା କେନ୍ଦ୍ରରେ ପାଇପାରମୁ, ସେଥିଲାଗି ବିକଳ୍ପ ହେଇକରି ଫିଲ୍ଡକେ ଉତରିଛୁ। ଦଳୀୟ ଚେଷ୍ଟା କରୁଛେ, ନେଇ ହେଲା ବେଲେ ନିର୍ଦ୍ଦଳୀୟ ଆମେ ଯିମୁ। ଶାସକ ଲିଖିତ ନିର୍ଦ୍ଦେଶ? ହଁ, ଲିଖିତ ନିର୍ଦ୍ଦେଶ। ବଲରାମ ବର୍ଦିଆ ପଚକେ ନେଇ ହଟେ ହେଲା, କାଁ ହେଲେ ଏଇଟା ଭେଦି ସାରିଲାନ, ଆମକୁ ଭେଦି ସାରିଲାନ। ଏଇଟା ମୁଇଁ ଠିକା ବାଡ଼ି କରବାର୍ ଲାଗି ରାଜନୀତିକେ ନେଇ ଆସି, କି ପେଟ ପାଟନା କରବାର୍ ଲାଗି ମୁଇଁ ରାଜନୀତିକେ ନେଇ ଆସି, ପାୱାରକେ ଆମେ ଏଥିର୍ଲାଗି ଆସୁଛୁ ଯେ କିଛି ସର୍ଭ କରିପାରମୁ, ଆମର୍ ଲୋକର୍ ଲାଗି କିଛି କରିପାରମୁ। ଆପଣ ମୋତେ ଯେନ୍ତା ଦେଖୁଛନ୍, ଫେର 10 ବରଷ ପରେ ହେନ୍ତା ଦେଖିବେ। ଯେନ୍ ଆର୍ଥିକ ସ୍ଥିତିଟା କାଣା, ଗୋଟେ ଲୋକର ଆର୍ଥିକ ସ୍ଥିତି ମାନଦଣ୍ଡ ଯେତେବେଳେ ବିଗିଡ଼ି ଯାଏସି, ସେ ଲୋକ କେନ୍ ହିସାବରେ ତଲିତଲାନ୍ତ ହେସି ସେଟା ମୁଇଁ ଜାଣିଛେ, ସେ ଅଞ୍ଚଳ କେନ୍ଦ୍ରରେ ତଲିତଲାନ୍ ହେସି ଜାଣିଛେ। ଆଉ ସେନ ଖାଲି ତେଲିଆ ମୁଣ୍ଡରେ ତେଲ ଲଢ଼ିଲେ ନି ହୁଏ, ଆଜି ସେ ଅଞ୍ଚଳ ସେନ୍ତାଟା ଆମର ପାଟନାଗଡ଼ ଅଞ୍ଚଲ। ଆଉ ପାଟନାଗଡ଼କେ ମୁଇଁ ମୋର କର୍ମଭୂମି ହିସାବରେ ବାଛିଲି, ଆଉ ଇ ଲୋକବାଗ ଭିତରୁ ଏକା ମୁଇଁ ଗୋଟେ, ମୁଇଁ କୌଣସି ବ୍ରାଣ୍ଡେଡ୍ ଲିଡ଼ରର ଛୁଆ ନେଇ ସେ ଆଜ୍ଞା, କି କେନ୍ସି ମାର୍କା ମରା ଲିଡ଼ର ଦ୍ୱାରା ମୁଇଁ ପରିଚାଳିତ ହେବାର ନେଇ ସେ ମୁଇଁ ଆଜି କ୍ଲିଅର କରୁଛେ। ସ୍ୱତ ପ୍ରଭୃତ ମୋର ଦମ ଯେତେ ଅଛେ, ମୋର ଇଚ୍ଛା ଶକ୍ତି ଯେତେ ଅଛେ, ମୁଇଁ ସେ ହିସାବରେ ଆଗକେ ମାଡ଼ି ଚାଲିଛେ। ଜାନୁଆରୀ 30, 2024 ବିଧାୟକ ସରୋଜ ମେହେର ପୁରୁଣା କର୍ମୀଙ୍କୁ ଅନଦେଖା କରୁଥିବାର ଅଭିଯୋଗ ଆଣିଲେ ଖୋଦ ଦଳର କର୍ମୀ। ସାମ୍ବାଦିକ ସମ୍ମିଳନୀ କରିକି କ୍ୟାମେରା ସାମ୍ନେ କାନ୍ଦି କାନ୍ଦି ବିଧାୟକଙ୍କୁ ଖୁଲାମେଲା ବିରୋଧ କଲେ। ଯେନ୍ ମାନେ ଆଜି ସରୋଜ ମେହେରକୁ ଭୋଟ ଦେଇଛନ୍, ଠିକ କଥା, ଖୁସିର କଥା, ତାଙ୍କର ପାଖେ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଚିରଋଣୀ ଅଛୁ। କିନ୍ତୁ ଆଜି ଆପଣମାନଙ୍କେ ପ୍ରେସ୍ ମିଟ୍ ଡାକବାର ମାନେ ହଉଛେ ଯେ ଯେନ୍ ମାନେ କି ସରୋଜ ମେହେରକେ ଭୋଟ ଗୋଟେ ବି ଦେଇନିଥିନ୍, ବିରୋଧ କରୁଥିଲେ, ଏଇଟା ଶଙ୍ଖ ନିଶବ, ଏଇଟା ଘୋଲି ଚେନା ବୋଲିକରି ଭାବୁଥିଲେ, କେନ୍ କାରଣରୁ ସେମାନଙ୍କେ ଆସିକିରି ଆଜି ଆଗଭଳିଆ କରିଦେଇଛନ୍ ଆର୍ ସେମାନଙ୍କେ ସବୁ ଦାୟିତ୍ୱ ଦେଇଦେଇଛନ୍, ଯେନ୍ଟାକି ଆମେ ପୁରୁଣା ବେଲେ କିଛି ଆମେ ଜାଣିନି ପାର୍ବାର୍, ଆମକେ ଡକା ବି ନି ହେବାର୍। ସେଥିର୍ଲାଗି ଇତାର ସମାଧାନ ଯଦି ଆଗାମୀ ଦିନରେ ନି ହୁଏ, 2024 ନିର୍ବାଚନରେ ବହୁତ ଆମକେ ସଂଘର୍ଷ କରବାର୍ ଲାଗି ପଡ଼୍ବା। ଫେବୃଆରୀ 24, 2024 ବେଲପଡ଼ାରେ ପୁରୁଣା ବିଜେଡ଼ି କର୍ମୀ ଆର୍ ନେତାମାନେ ମିଶିକି ନେତୃତ୍ୱ ବଦଲାବା ଲାଗି ଦାବି କଲେ। ଲୋକସଭା ପ୍ରାର୍ଥୀ ଭାବରେ ଯଦି ବିଜୁ ଜନତା ଦଳର ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂହଦେଓକୁ ଟିକେଟ୍ ଦିଆଯାଏ, ତାହେଲେ ବିଜୟ ସମ୍ଭାବନାଟା ବେଶୀ ରହୁଛେ, ଏବଂ ବେଲପଡ଼ା ବିଜୁ ଜନତା ଦଳ ତାର ପୂର୍ଣ୍ଣ ସମର୍ଥନ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଦାବି ରଖୁଛେ। ଦେଖୁନ୍ ଆଜ୍ଞା, ବିଧାୟକ ଲାଗି ଆମେ ସଂଗଠନ ଦେଇକରି ବିଧାୟକକେ ଝାଲ ରକ୍ତ ଦେଇକରି ବିଜୁ ଜନତା ଦଳ ପ୍ରତି ଆମେ କାମ କରିକରି ଆମେ ବିଧାୟକ ବନାଲୁ, କିନ୍ତୁ ପରବର୍ତ୍ତୀ ସମୟରେ ବିଧାୟକ ହେଲା ପରେ ସମସ୍ତଙ୍କୁ ଆକ୍ଷେପ କଲେ, ସେଟା ତ ଗଣେଶ କୁମାର ବୋଲିନି, ବହୁତ ସିନିୟର ଲିଡ଼ର ଅଛନ୍, ବହୁତ ପଞ୍ଚାୟତ ସ୍ତରର ଲିଡ଼ର ଅଛନ୍, ବହୁତ କର୍ମୀଙ୍କୁ ଆକ୍ଷେପ କଲେ। ସେଥିର୍ଲାଗି ଆମେ ଆଜି ଚିନ୍ତା କରୁ ଯେ ଆମକୁ ସେ ବିଜୁ ଜନତା ଦଳରେ ତ ଆମେ ଅଛୁ, ଆମେ ଦଳ ଛାଡ଼ିକରି ଅନ୍ୟ ଦଳକେ ଯିବାରନି, ବିଜୁ ଜନତା ଦଳରେ ଆମେ ଅଛୁ, କିନ୍ତୁ ଦଳରେ ଥାଇକରି ବି ଆମକୁ କୌଣସି ପାର୍ଟି କାର୍ଯ୍ୟକ୍ରମ। ଫେବୃଆରୀ 29, 2024 ପାଟନାଗଡ଼ ଆଠପଦାରେ ବିଜେଡ଼ି ଯୁବନେତା ଶିବାନନ୍ଦ ପରିଚ୍ଛାଙ୍କର କର୍ମୀ ସମ୍ମିଳନୀ ଚାଲିଥିବାର ବେଳେ ଆର୍ ଗୋଟେ ଆଡ଼େ ପାଟନାଗଡ଼ ବିଧାୟକ ସରୋଜ ମେହେର କର୍ମୀ ସମ୍ମିଳନୀ କରିଛନ୍। ଗୋଟେ ସହରରେ ବିଜେଡ଼ିର 2 ସମାବେଶ, ଯେନ୍ଟା ଦଳର ଭିତରିଆ ଝମେଲାକେ ଭଟାନେ ପକେଇଛି। ଆମକୁ
कलिकेश रो निर्देश जितेबाला जे युवा संगठन स्टार्ट कर बोले आज आम समलपुर कहचे हासमन समन कहनी सामान आज्ञा आम एम एल ए के निना निन से प्रति भिलेज के जाकर आमको बुझे बाहर करी करी पूरा फुल फ्लेजेड आम संगठन स्टार्ट कलु आर आज्ञा पंचु हूँ कि गणेश हुए कि मुई हुए तीन लोक आम रिंकू भी आम आम सीरीज विरोध जोन रे विधायक सरोज मेहर एते विरोध बाद सरोज को भरसा करि परबे तो बीजेडी सुप्रीमो पटनागढ़ नो सदाशिव सराफ आरु बलांगीरु तरुण साहू को रिपोर्ट अर्गस न्यूज। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।